ମୁଁ ଯେବେ ବି ଫିଲ୍ମି ବାଛେ ନିଜ ରୋଲ୍ ଆଉ କାହାଣୀ ଉପରେ ବହୁତ ଧ୍ୟାନ ଦେଇଥାଏ। ଆଉ ଯେବେ ମୁଁ ବଜାରରୁ କିଛି ପ୍ୟାକ୍ ଜିନିଷ କିଣେ ସେବେ ବି ସେଥିରେ ଲେଖାଥିବା ଡିଟେଲ୍ସ ବହୁତ ଧ୍ୟାନରେ ଦେଖିଥାଏ। ତା'ର MRP, ୱେଟ୍, କ୍ୱାଣ୍ଟିଟି, ଏକ୍ସପାୟରି ଡେଟ୍, କଞ୍ଜୁମର କେୟାର ନମ୍ବର, କଣ୍ଟ୍ରି ଅଫ୍ ଅରିଜିନ୍, ମ୍ୟାନୁଫ୍ୟାକ୍ଚରର ପ୍ୟାକର୍ ଇମ୍ପୋର୍ଟର୍ର ନାମ ଆଉ ଠିକଣା ଏସବୁ ମୁଁ ଚେକ୍ କରିଥାଏ ଆଉ ନିଶ୍ଚିତ ହେବା ପରେ ଯାଇ କିଣିଥାଏ। ଆଶା ଆପଣ ବି ଏସବୁ ଉପରେ ଧ୍ୟାନ ଦେଉଥିବେ। ଆଉ ଯଦି ଦେଉନଥିବେ ତେବେ ଦିଅନ୍ତୁ। ଆଉ ଯଦି କୌଣସି ଗଡ଼ବଡ଼ ବାହାରେ ତେବେ ନ୍ୟାସନାଲ୍ କଞ୍ଜୁମର ହେଲ୍ପଲାଇନ୍ ନମ୍ବର 1915 ଆଉ ଇ ଦାଖିଲ ପୋର୍ଟାଲ ଅଛି ନା, ମନେ ରଖିବେ ନମ୍ବର 1915 ଇ ଦାଖିଲ ପୋର୍ଟାଲ। ଗ୍ରାହକ ହେଉଛୁ ଆମେ, ଅଧିକାର ଅଛି ଆମର। ଜାଗ ଗ୍ରାହକ ଜାଗ। ଗ୍ରାହକ ଜାଗୋ ଜାଗୋ ଗ୍ରାହକ ଜାଗୋ।